ମହୁଲପଡ଼ା ଗାଁରେ ଗୋଟେ ମାଂସ ଦୋକାନଦାର ଲୋକ ରହୁଥିଲା। ସେ ପ୍ରତିଦିନ ଛେଳି ମାନଙ୍କୁ ମାରିକି ତା ମାଂସ ଖାଆନ୍ତି, ବାକି ମାଂସକୁ ବିକ୍ରି କରି ଧନ ଅର୍ଜନ କରନ୍ତି। ଏ ବ୍ୟକ୍ତିର ନାମ ହେଉଛି ପଙ୍କଜ ଓ ତା ସ୍ତ୍ରୀର ନାମ ଆରତୀ। ତାଙ୍କର 3 ପୁଅ ଥିଲେ। ବଡ଼ ପୁଅର ନାଁ ହିମାଂଶୁ ଓ ମଝିଆ ପୁଅର ନାଁ ମାର୍କଣ୍ଡ ଓ ସାନ ପୁଅର ନାଁ ଦୈତ୍ୟ। ଆଲୋ ଆରତୀ, ଏଇନେ ଦେଖ ମୁଁ ନରମ ନରମ ମାଂସ ଆଣିଛି। ଏଇଟା ତୁ ତେଲ ମସଲା ଦେଇ ମସ୍ତ ସେ ରାନ୍ଧ। ମତେ ତ ମାଂସ ନହେଲେ ଭାତ ଖାଇବାକୁ ବି ମନ ଲାଗେନି। ପଙ୍କଜ, ମୁଁ ତୁମକୁ ଗୋଟିଏ କଥା ପଚାରିବି କି? ପଚାର, ତୁମ ମନରେ କ'ଣ ସନ୍ଦେହ ରହିଛି ଖୋଲିକି କୁହ। ତମେ ଯୋଉ ଏଇ ସବୁଦିନ ଛେଳି ମାନଙ୍କର ତଣ୍ଡାକୁ କାଟି ହତ୍ୟା କର, ତୁମକୁ ଏମାନଙ୍କ ଉପରେ ଟିକେ ବି ଦୟା ଆସେ କି ନାହିଁ? ଯଦି ମୁଁ ଏମାନଙ୍କ ମାରିବାରୁ ଦୟା କରିଲେ ମୋର ଫେଭରାଇଟ୍ ଖାଦ୍ୟ ମତେ ମିଳିବ କି? ଓ ଏଇ ଛେଲମାନେ ତ ଆମର ଭୋଜନ ହେବାକୁ ହିଁ ଏ ସଂସାରକୁ ଆସିଛନ୍ତି। ଏଇ ମାୟା, ଦୟା, ଭଗବାନ, କ୍ଷମା ଏସବୁ ମିଛ କଥା। ଏଇ ଦୁନିଆରେ ଆସିବାର ଉଦ୍ଦେଶ୍ୟ ହେଉଛି ମସ୍ତ ସେ ଏନ୍ଜୟ କରି ଦିନ କାଟିବା। ହଉ ଛାଡ଼, ତୁମେ ଏବେ ଜଙ୍ଗଲକୁ ଯାଇ କାଠ ଆଣିକି ଆସ। ଘରରେ କାଠ ବି କମ୍ ଅଛି। ପଙ୍କଜ ଟାଙ୍ଗିଆ ଧରି ଜଙ୍ଗଲ ଆଡ଼କୁ ଗଲା। ସେ ଜଙ୍ଗଲରେ ପହଞ୍ଚି ଗଛ କାଟିଲା ଓ ସବୁ କାଠକୁ ଗୋଟିଏ ପେଣା ବନାଇ ମୁଣ୍ଡରେ ବୋହିକି ଘରକୁ ଆସୁଥିଲା ଓ ରାସ୍ତାରେ ଗୋଟିଏ ଏମିତି ଜିନିଷ ଦେଖିଲା ଯେ ତା ମୁହଁରୁ ଲାଳ ବାହାରିଗଲା। ଜଙ୍ଗଲରେ ଗୋଟିଏ ବୁଢ଼ା ଛେଳି ଚରାଉଥିଲା। ବୁଢ଼ାକୁ ବହୁତ ନିଦ ଲାଗିବା ଦ୍ୱାରା ଛେଳିମାନଙ୍କୁ ନ ଦେଖି ଗଛ ମୂଳରେ ଶୋଇ ପଡ଼ିଥିଲା। ଆରେ ବୁଢ଼ା ତ ଶୋଇ ପଡ଼ିଛି, ଆଉ ଏଇ ଜଙ୍ଗଲରେ କେହି ଲୋକମାନେ ବି ନାହାନ୍ତି। ମତେ ତ ସେଇ ଛେଲକୁ ଦେଖି ଲାଳ ଝରଝର ବୋହି ଆସୁଛି। ଏମିତି ସମୟ ଆଉ ମିଳିବନି। ମତେ ଜଲ୍ଦି ବୁଢ଼ାର ଛେଳି ଚୋରି କରିବାକୁ ହବ। ପଙ୍କଜ ବୁଢ଼ାର ଛେଳିକୁ ଚୋରି କରି ଜଲ୍ଦି ଜଲ୍ଦି ଘରକୁ ଚାଲିଲା। ଆରତୀ, ବାହାରକୁ ଟିକେ ଆ, ଦେଖିବୁ ମୁଁ କ'ଣ ଆଣିଛି। ହେ ଭଗବାନ, ମୁଁ ତୁମକୁ କାଠ ଆଣିବାକୁ କହିଥିଲି, ତମେ ଏଇ ଛେଳିକୁ କାହିଁକି ଆଣିଲ? ଦମ ଧରଲୋ ସୁନା, ମୁଁ ଜଙ୍ଗଲରୁ କାଠ ବି ଆଣିଛି ଓ ସମୟ ମିଳିଲାକୁ ଏଇ ଛେଲ ବି ଧରିକି ଆସିଲି। ଏ ଛେଳି କିଣିବାର ପଇସା କୋଉଠୁ ଆଣିଲ? ମୋ ପାଖରେ ତ ପଇସା ନଥିବା ଯୋଗୁଁ ମୁଁ ଛେଳିକୁ ଚୋରି କରି ଆଣିଲି। ହେ ପ୍ରଭୁ, ଛିରେ ମଣିଷ, ତୁମ ପାଇଁ ମତେ ନରକକୁ ଯିବାକୁ ପଡ଼ିବ। ତୁମେ ପ୍ରତିଦିନ ଛେଳି ମାନଙ୍କୁ କାଟି ଯେତେ ପାପ ହୋଇଛ ଯେ କିଏ ଗଣି ପାରିବନି, ଆଉ ଫିର ଚୋରି କରିବା ବି ଆରମ୍ଭ କରିଦେଲ। ଚାଲୁ ହୋଇଗଲା ତୁମର ଏଇ ପାପ ପୁଣ୍ୟର ନାଟକ। ତୁମ ପାପ ପୁଣ୍ୟ ପାଇଁ କ'ଣ ମୁଁ ଭିକ୍ଷା ମାଗିବାକୁ ଯିବି? ଜାଣିଛ ତୁମର ଏଇ ଘର କୋଉଠୁ ଚଲେ? ମୋ ମାଂସ ଦୋକାନରୁ। ତମର ଏଇ ଶାଢ଼ୀ କୋଉଠୁ ଆସିଛି? ମୋ ମାଂସ ଦୋକାନର ପଇସାରୁ। ଓ ଆଜି ତୁମକୁ ଏଇ କାମକୁ ଘୃଣା ଲାଗୁଛି? ଯଦି ତମେ ମାଂସ ଦୋକାନ ନ ଖୋଲି ପାନିପୁରି ବା ନାସ୍ତା ଦୋକାନ ଖୋଲିଥାନ୍ତା ତ ବି ଆମ ଘର ଚଳିବାକୁ କିଛି ଅସୁବିଧା ନ ହୋଇଥାନ୍ତା। କିନ୍ତୁ ତୁମକୁ ତ ମାଂସ ଖାଇବାର ବହୁତ ଇଚ୍ଛା ଥିଲା, ସେଥିପାଇଁ ତୁମେ ମାଂସ ଦୋକାନ ଖୋଲି ନରକକୁ ଯିବାର ଇଚ୍ଛା କଲ। ଠିକ ଅଛି, ଯାଅ ଯାଅ। ଯୋଉ ଲୋକ ନରକକୁ ଯାଏ ତାର କେମିତି ଦୁର୍ଦଶା ହୁଏ ଯାଇକି ଆଖି ଫାଡ଼ି ଫାଡ଼ି ଦେଖିବ। ଏମିତି ସବୁଦିନ ପଙ୍କଜ ମାଂସ କାଟେ ଓ ତାର 2 ପୁଅ ହିମାଂଶୁ ଓ ମାର୍କଣ୍ଡ ତାର କାମକୁ ଦେଖୁଥାନ୍ତି। ଆରେ ଭାଇ, ବାପା ତ ଜଙ୍ଗଲକୁ କାଠ ଆଣିବାକୁ ଯାଇଛନ୍ତି, ସେଥିପାଇଁ ବହୁତ ବୋରିଂ ଲାଗୁଛି। ଚାଲ ଆମେ ଦୁହେଁ ବାପା ଯେମିତି ଛେଳି ସାଙ୍ଗରେ ଖେଳନ୍ତି ସେମିତି ଖେଳିବା। ହଉ, ତମେ ଦୋକାନକୁ ଯାଇ ବାପାର ଯନ୍ତ୍ର ଆଣିକି ଆସ। ଭାଇ, ତୁ ଛେଳି ମାନଙ୍କ ଭଳି ତଳରେ ଶୋଇ ପଡ଼। ଭାଇ, ବହୁତ ଦରଦ ହଉଛି, ଛାଡ଼ିଦେ। ଏ ସମୟରେ ଆରତୀ ତା ସାନ ପୁଅକୁ ଗୋଧାଉଥିଲା ଓ ହଠାତ୍ ମାର୍କଣ୍ଡର ଚିତ୍କାର ଶୁଣି ଦୈତ୍ୟକୁ ପାଣିରେ ଛାଡ଼ି ଦେଇ ମାର୍କଣ୍ଡ ପାଖକୁ ଯିବା ପାଇଁ ଜୋରରେ ଦୌଡ଼ିଲା। ବିଚାରା ଦୈତ୍ୟ ପାଣି ଭିତରେ ବୁଡ଼ି ତା ଜୀବନ ହାରିଲା। ସେପଟରେ ହିମାଂଶୁ ତା ସାନ ଭାଇର ମୁଣ୍ଡ କାଟି ମାରିଦେଲା। ଆରେ ଶଳା, ଏଇଟା କ'ଣ କରିଲୁ ରେ? ତୋ ଭାଇର ମୁଣ୍ଡକୁ କାଟି ଦେଲେ ରେ। ମୁଁ ଆଜି ତ ପ୍ରାଣ ନ ନେଲେ ତ
ତତେ ଛାଡ଼ିବିନି। ହିମାଂଶୁ ବହୁତ ଡରିଗଲା। ତାକୁ ଲାଗିଲା ଆଜି ତା ମା ନିଶ୍ଚୟ ତା ପ୍ରାଣ ନେବ। ସେଥିପାଇଁ ସେ ଜୋରରେ ଭାଗିବାକୁ ଲାଗିଲା। ଦୌଡୁ ଦୌଡୁ ସେ ରାସ୍ତାକୁ ପଳେଇ ଗଲା ଓ ତା ସାମ୍ନାରେ ଗୋଟିଏ ଗାଡ଼ି ଆସି ପିଟି ଦେଲା। ତାପରେ ହିମାଂଶୁର ପ୍ରାଣ ଚାଲିଗଲା। ହେ ପ୍ରଭୁ, ମୁଁ କଣ ଭୁଲ କରିଥିଲି ଯେ ମୋ 3 ଦିନ ପୁଅର ପ୍ରାଣ ନେଇଗଲୁ। ଏମାନଙ୍କ ପ୍ରାଣ ନେବା ପୂର୍ବରୁ ମୋ ପ୍ରାଣ ନେଇଥାନ୍ତା। ମୁଁ ଏବେ ଏମାନଙ୍କ ବିନା କେମିତି ବଞ୍ଚିବି? ହେ ଭଗବାନ, ଏବେ ମୁଁ ପ୍ରାଣ ହତ୍ୟା କରି ମୋ ପୁଅ ମାନଙ୍କ ପାଖକୁ ଯିବି। ମୋ ପୁଅ ମାନଙ୍କ ବିନା ଏ ସଂସାରରେ ବଞ୍ଚି ପାରିବିନି। ଆରତୀ ପୁଅମାନଙ୍କ ମୃତ୍ୟୁ ଦେଖି ନିଜ ପ୍ରାଣ ହତ୍ୟା କରିବା ପାଇଁ ଘରକୁ ଯାଇ ଫାঁସି ଲଗାଇ ମରିଗଲା। କିଛି ସମୟ ହେଲା ପରେ ପଙ୍କଜ କାଠ ଆଣି ଆସୁଥିଲା ଓ ରାସ୍ତାରେ ଦେଖିଲା ଯେ ତା ବଡ଼ ପୁଅର ମୃତ୍ୟୁ ହୋଇଯାଇଛି। ଏହା ଦେଖି ପଙ୍କଜ ବହୁତ କାନ୍ଦିଲା। ମୋ ବାପା ରେ ମତେ ଛାଡ଼ି କୋଉଠିକୁ ଗଲୁ ରେ ବାପା ଧନ? ମୋ ବାପା ରେ ମତେ କାହିଁକି ଛାଡ଼ିକି ଗଲୁ ରେ? ପଙ୍କଜ କାନ୍ଦି କାନ୍ଦି ଘରକୁ ଆସୁଥିଲା ଓ ତା ଘରର ବାରଣ୍ଡାରେ ଦେଖିଲା ଯେ ତା ମଝିଆ ପୁଅର ମୃତ୍ୟୁ ହୋଇଛି। ସେ ପାଖରେ ବସି ପଙ୍କଜ ଆହୁରି ଅଧିକ କାନ୍ଦିଲା। ଫିର୍ ଘରକୁ ଆସି ଦେଖିଲା ଯେ ତା ସ୍ତ୍ରୀ ନିଜକୁ ଫାঁସି ଲଗାଇ ପ୍ରାଣ ହତ୍ୟା କରିଛି। ଏସବୁ ଦେଖି ପଙ୍କଜ ଆହୁରି ଅଧିକ କାନ୍ଦିଲା। ଏ ଆରତୀ, ଏଇଟା ତୁ କଣ କଲୁ? ମୋ ଜୀବନକୁ ଅମଗାର ତୁ କେଉଁଠିକୁ ଚାଲିଗଲୁ? ଏବେ ମୁଁ ତୁମ ବିନା କେମିତି ବଞ୍ଚିବି? ହେ ଭଗବାନ, ମୋର ପାପର ଦଣ୍ଡ ମୋ ପରିବାରକୁ କାହିଁକି ଦେଲୁ ରେ ଭଗବାନ? କାହିଁକି ଦେଲୁ? ଏବେ ମୁଁ ଏ ସଂସାରରେ ବଞ୍ଚି କଣ କରିବି? ମୁଁ ବି ନିଜକୁ ମାରି ମୋ ପୁଅମାନଙ୍କ ପାଖକୁ ଯିବି। ପଙ୍କଜ ବହୁତ କାନ୍ଦି ନିଜ ପ୍ରାଣ ହତ୍ୟା କରିବାକୁ ଘରରୁ ବନ୍ଧୁକରେ ନିଜକୁ ଗୋଲି ମାରିଦେଲା ଓ ମୃତ୍ୟୁ ପ୍ରାପ୍ତ କଲା। ତ ସାଙ୍ଗମାନେ, ଏହି କାହାଣୀରୁ କେଉଁ ଶିକ୍ଷା ପାଇଲ କି? ଆଜି ନହେଲେ କାଲି ଆମ ପାପର ଫଳ ନିଶ୍ଚୟ ଭୋଗିବୁ ଓ ଆମେ ଜଣେ ନୁହେଁ, ଆମ ପାପ ପାଇଁ ଆମ ପରିବାରକୁ ବି ଦଣ୍ଡ ଭୋଗିବାକୁ ହେବ। ସେଥିପାଇଁ ଆପଣମାନେ କେବେ ବି ପାପ କର୍ମ କରନି ଓ ଆପଣଙ୍କ ପରିବାରକୁ ପାପ କର୍ମ କରିବାକୁ ବଞ୍ଚାଅ। ଧନ୍ୟବାଦ ମୋର ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।